ହୁଁ ଏତିକି ଭୋଗ ନଡିଆ ଅଛି, ତାରିଣୀରେ ଯେମିତି ନଡିଆ କୋରା ମିଠେଇ ବିକ୍ରି ହୁଏ, ମତେ ସେଭଳିଆ ଟିକେ ଘରେ ବନେଇଦବୁ। ହଉ ଠିକ ଅଛି। ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ, ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ ମାଲୋ ଗେଲନ୍, ମାଲୋ ମାଲୋ ଏଇନେ ଏ ତାରିଣୀର ଯେମିତି ନଡିଆ କୋରା ମିଠେଇ ବନା ହୁଏ ସେମିତି ମୁଁ ବନେଇଦେଲି। ଏବେ ଖାଇକି କହିଲୁ କେମିତି ଲାଗୁଛି?